ଯେତେବେଳେ ଆମେ ସମ୍ମାନ ପାଇବାକୁ କିଏ ବା ନଚାହେ, ସମସ୍ତେ ଚାହିଁଥାନ୍ତି। ଆଗରୁ ମୁଁ ଏହାର ଏପିସୋଡ୍ ଅଲଗା କରିଛି, ସମ୍ମାନ କେମିତି ପ୍ରାପ୍ତି ହେବ, କିନ୍ତୁ ଆଜି ଆଉ ଏକ ସୁନ୍ଦର ଉପାୟ କହିବି ଆପଣମାନଙ୍କୁ କେମିତି ଆମେ ସମ୍ମାନ ପାଇବା। ଦେଖନ୍ତୁ, ବହୁ ଜଣ ବହୁତ ସୁନ୍ଦର ଭାବରେ କାର୍ଯ୍ୟ କରିଥାନ୍ତି, ଆମେ ରେସପେକ୍ଟ ଦେଇଥାନ୍ତି, ଆମର ବସ୍କୁ ଆମେ ରେସପେକ୍ଟ ଦେଇଥାନ୍ତି, ଆମ ଜୁନିୟରକୁ ଆମେ ବହୁତ ଭଲ ପାଇବା ଦେଇଥାନ୍ତି, ଆମ କାର୍ଯ୍ୟକୁ ଆମେ ଠିକ୍ ଭାବରେ କରିଥାନ୍ତି, କିନ୍ତୁ ଆମକୁ କେହି ପଚାରି ନଥାନ୍ତି। ନିଜକୁ ସେମାନେ ନା ସେହି ହିସାବରେ ବହୁତ ଅଧିକ ଯେମିତି ଅସବୁ ଜିନିଷଟା ଅତିଟା ଖରାପ, ତେଣୁ ସେମିତି ସେମାନେ ଜଣେ ଯେଉଁମାନେ ବହୁତ ଭଲ ଥାଆନ୍ତି, ହୃଦୟରୁ ଇମୋସନ୍ ଭିତରେ ବହୁତ ଫସିକି ଥାଆନ୍ତି, ସେମାନଙ୍କର ଏସବୁ ନାହିଁ, ସେମାନେ ମିଶିଯାଆନ୍ତି, କାର୍ଯ୍ୟ କରିନିଅନ୍ତି, କିନ୍ତୁ ସାମ୍ନାବାଲା ତାଙ୍କୁ ସେତିକି ଇମ୍ପୋର୍ଟାନ୍ସ ଦିଅନ୍ତି ନାହିଁ। ଏଇଟା ବି ଗୋଟେ କାରଣ ରହିଛି, ଏମିତି ରହିଛି। ଯେତେବେଳେ ଲଗ୍ନାଧିପତି କୌଣସି ଭାବରେ ପୀଡ଼ିତ ଅବସ୍ଥାକୁ ଆସିଯିବ, ସେମାନେ କେବେ ରେସପେକ୍ଟ କିଏ ନଦେଲା ଦେଲା ସେଇ ଜିନିଷଟାକୁ ସେମାନେ ପଛକୁ କରିଦିଅନ୍ତି, ସେମାନେ ବହୁ ଜଣଙ୍କ ସହିତ ଆଗ ମିଶିଯିବେ, କିଛି ନାହିଁ, ଜଣେ ତାଙ୍କୁ ଯେତେ ମନା କଲେ ବି ସେ ତାଙ୍କ ସହିତ ଯାଇ ମିଶୁଥିବ, ତାଙ୍କ ମାନେ ସେଲ୍ଫ ରେସପେକ୍ଟକୁ ସେମାନେ ବେଶୀ ଟିକେ ହରାଇ ଦେଇଥାନ୍ତି। ଇଗୋଟା ସବୁବେଳେ ଖରାପ ନୁହେଁ, କେବେ କେବେ ଦରକାର। ଏ ଅହଂଭାବ ଇଗୋ ଏଇଟା ହେଉଛି ଯେତେବେଳେ ଆତ୍ମବଡ଼ିମା ଦେଖିବା ପାଇଁ ଏଇଟା ହେଉଛି ଅସୁବିଧା, କିନ୍ତୁ ଇଗୋର ବି ଆବଶ୍ୟକତା ରହିଛି। କିନ୍ତୁ ଜାତକରେ ସମ୍ମାନ ଆମକୁ କେତେବେଳେ ଆମେ ବହୁତ ପରିଶ୍ରମ କରିଥାନ୍ତି, ଆମେ ବହୁତ କାର୍ଯ୍ୟକୁ ଠିକ୍ ଭାବରେ କରିଥାନ୍ତି, ଯଦି ମଙ୍ଗଳ ଏବଂ ରବିଙ୍କର ବାଲାନ୍ସ ଠିକ୍ ନାହିଁ, ଗଡ଼ବଡ଼ ହୋଇଯାଇଛନ୍ତି, ତେବେ ଆପଣ ଯେତେ ସଚ୍ଚୋଟର ସହିତ କାର୍ଯ୍ୟ କଲେ ମଧ୍ୟ ଆପଣଙ୍କୁ ସମ୍ମାନ ମିଳିବାରେ କଷ୍ଟ ଆସିବ, ବାଧା ଆସିବ। ଯେତେବେଳେ ରବି 1-10 ଡିଗ୍ରୀ ଭିତରେ ତୁଳାରାଶିରେ ରହିଥାନ୍ତି, ଯେମିତି ବର୍ତ୍ତମାନ ଅଛନ୍ତି ତୁଳାରାଶିରେ, ଡିଗ୍ରୀ ପାସ୍ କରିଗଲାଣି, କିନ୍ତୁ ଯେତେବେଳେ ପୁରା ନିଚ ଅବସ୍ଥାରେ ଥାଆନ୍ତି, ସେତେବେଳେ ସେମାନେ କୌଣସି ସେମାନଙ୍କୁ ସମ୍ମାନିତ କରିବା ପାଇଁ ଯେତେବେଳେ ତାଙ୍କୁ ଷ୍ଟେଜ୍କୁ ଡକାଯାଏ, ସେମାନେ ମାଇକ୍ ଧରିବାକୁ ତାଙ୍କୁ ଡର ଲାଗିବ, ବହୁତ ଲୋକକୁ ତାଙ୍କୁ ଦେଖିବାକୁ ତାଙ୍କୁ ଇଚ୍ଛା ହେବନି, ସେମାନେ ଏକା ରହିବାକୁ ଭଲ ପାଇବେ, ତାଙ୍କର ସମ୍ମାନରେ କିଛି ମତଲବ ନାହିଁ, ସେମାନଙ୍କୁ ସମ୍ମାନ କେମିତି ସମ୍ମାନିତ କରାଯାଏ ସେ ଜାଗାକୁ ସେମାନେ ଯିବେ ନାହିଁ, ଏକା ଏକା ରହିବାକୁ ଭଲ ପାଇବେ, ବହୁତ ଗହଳି, ବହୁତ ଲୋକ, ତାଙ୍କୁ ଏସବୁ ପସନ୍ଦ ନାହିଁ ରବି ଯଦି ରହିଲେ। ମଙ୍ଗଳ ହେଉଛନ୍ତି, ମଙ୍ଗଳ ବି ସେମିତି ଯଦି ପୀଡ଼ିତ ଅବସ୍ଥାରେ ମଙ୍ଗଳ ରହିଲେ ସେ ଜାଗାରେ, ମଙ୍ଗଳ ଯଦି ରାହୁଙ୍କ ସହିତ ରହିଗଲେ ଠିକ୍ ଭାବରେ ରହିଗଲେ କ'ଣ ହେବ ସେ ଜାଗାରେ, ସେମାନେ ଯେତେ ଭଲ କାର୍ଯ୍ୟ କରିଥିବେ ସେମାନଙ୍କୁ ସମ୍ମାନ ଦିଆଯିବ ନାହିଁ। ବହୁ ଜଣ ଅଛନ୍ତି ଏମିତି, କେହି କେହି ସମ୍ମାନ ଖୋଜନ୍ତି, କେହି କେହି ସମ୍ମାନ ଖୋଜନ୍ତିନି, ସବୁ ଦେହରେ ମିଶାଇ ଦେଇକି ଚାଲିଯାଆନ୍ତି, ଆଉ କେହି କେହି ଅଛନ୍ତି ସେମାନେ ସମ୍ମାନ ଖୋଜିବାକୁ ଖୋଜିଥାନ୍ତି ଏବଂ ପାଇବାକୁ ଚେଷ୍ଟା କରିଥାନ୍ତି, କାର୍ଯ୍ୟ ଠିକ୍ ଭାବରେ କରିଥାନ୍ତି ସମ୍ମାନିତ ବ୍ୟକ୍ତି, କିନ୍ତୁ ସମ୍ମାନ ସେମାନଙ୍କୁ ମିଳିନଥାଏ, ତାଙ୍କୁ ରେସପେକ୍ଟ ଦିଆଯାଇନଥାଏ, ମଜାକ ଉଡ଼ାଯାଇଥାଏ, ମଜାକ ବହୁ ଜଣଙ୍କର ଉଡ଼ାଯାଇଥାଏ। ତେଣୁ ସେଇ କ୍ଷେତ୍ରରେ ଆପଣ କ'ଣ କରିବେ ଉପାୟ, ଯଦି ଆପଣଙ୍କର ଜାତକରେ ନିଶ୍ଚୟ ଭାବରେ ରବି ଏବଂ ମଙ୍ଗଳ, ଯିଏକି ସମ୍ମାନିତ ବ୍ୟକ୍ତି ହୋଇଥାନ୍ତି, ସେମାନଙ୍କୁ ଜଣେ ଲୋକ ଯଦି କିଏ ମାନେ ଦେଖିବ କଥା ହେବାକୁ ଡରିବ, ତାଙ୍କର ଗୋଟେ ଗୋଟେ କଥାରେ ଯେମିତି ସମସ୍ତେ ଯେମିତି ମାନିକି ଚଳିବେ, ଏସବୁ ରବି ମଙ୍ଗଳଙ୍କ ପାଇଁ ହୋଇଥାଏ ପଜିଟିଭ୍ ପାର୍ଟଟା। ନେଗେଟିଭ୍ ପାର୍ଟଟା, ସମ୍ମାନ ମିଳିବନି, ଆପଣଙ୍କୁ କେହି ରେସପେକ୍ଟ ଦେବେନି, ଆପଣଙ୍କର ଭ୍ୟାଲ୍ୟୁ କେହି ବୁଝିବେନି, ଆପଣ ଯାହା ପାଇଁ ଯେତେ କରନ୍ତୁ କେହି ଆପଣଙ୍କର ମୂଲ୍ୟକୁ ବୁଝିବେ ନାହିଁ। ଆପଣ କ'ଣ କରିବେ, ତମ୍ବାଟା ହେଉଛି ରବିଙ୍କର, ମଙ୍ଗଳ ମଧ୍ୟ ସେଥିରେ ରହିଛି, ଯେଉଁ ଧାତୁ ରହିଲା ତମ୍ବାର ଗୋଟେ ସ୍ପୁନ୍ ଆଣିବେ, କୌଣସି ଦିନ କେତେବେଳେ ବି କୌଣସି ମୁହୂର୍ତ୍ତରେ ବି ଆପଣ ଏ ଉପାୟକୁ କରିପାରିବେ। ଯେତେବେଳେ ଆପଣଙ୍କୁ ଗୋଟେ ଜିନିଷଟା ବହୁତ ଉଦାସ ଲାଗିବ, କଷ୍ଟ ଲାଗିବ, ନାଇଁ ନାଇଁ ଏଇଟା ମୋତେ ଏଠି ଜାଗାରେ ସମ୍ମାନ ମିଳିଲାନି, ଏଠି ମୋତେ ମିଳିବାର ଥିଲା, ମୋତେ ରେସପେକ୍ଟ ମିଳୁନି, ସେ ଜାଗାରେ ଆପଣ ଏଇଟାକୁ କରିବେ। ଆପଣ ଗୋଟେ ସ୍ପୁନ୍ ଆଣିବେ, ତମ୍ବାର ହେଇଥିବା ଦରକାର, ଆଉ କିଛି ନୁହେଁ, ଯେଉଁ ବହୁତ ଲାଲ ମାଟି ଯେଉଁଟା ରହିଲା ବା ଇଟା ହେଲେ ବି ହେବ, ଲାଲ ସିମେଣ୍ଟର ନାହିଁ, ଯେଉଁଟା ହେଉଛି ଲାଲ ମାଟି ଅଛି, ଟିକେ ପଥର ଟାଇପ୍ର ଯେଉଁଟା ମାଟି ଥିବ, ତାକୁ ଆପଣ କ'ଣ କରିବେ, ଗୋଟେ ପଥରରେ ଆଉ ଏକ ପଥରକୁ ଘଷିଦେବେ, ତାକୁ ଘଷିଦେଲେ ଯଦି ଆପଣଙ୍କୁ ପଥର ମିଳୁନି, ଆପଣ କଂକ୍ରିଟ୍ ଜାଗାରେ ରହୁଛନ୍ତି, ଆପଣଙ୍କୁ ପଥର ମିଳିବ ନାହିଁ, ସହରରେ ରହୁଛନ୍ତି, ପଥର କେଉଁଠୁ ମିଳିବ, ମିଳିବନି, ସେମାନେ ଲାଲ ଇଟାକୁ ଆଣିବେ, ଗୋଟେ ଲାଲ ଇଟାକୁ ଖଣ୍ଡ ଭାଙ୍ଗିଦେବେ, ଦୁଇଟା ଟିକେ ଆପଣ କ'ଣ କରିବେ, ଜଳ ପକାଇଦେବେ, ଜଳ ପକାଇକି ଦୁଇଟା ଇଟାକୁ ଆପଣ କ'ଣ କରିବେ, ଘଷିଦେଲେ, ଘଷିକି
ସେଇ ଯେଉଁ ଯେଉଁ ତାର ବାହାରିଲା ଯେଉଁ ଲିକ୍ୱିଡ଼ଟା ବାହାରିଲା ସେଇଟାକୁ ଆପଣ ତମ୍ବାର ଯେଉଁ ସ୍ପୁନ୍ ଅଛି ସେ ତମ୍ବା ସ୍ପୁନ୍ ଉପରେ ଆପଣ ରଖିବେ। ତମ୍ବାର ଯେଉଁ ସ୍ପୁନ୍ ହେଲା ପାତ୍ର ବ୍ୟବହାର କରିବେନି, ସ୍ପୁନ୍ ବ୍ୟବହାର କରିବେ। ଆପଣ ରଖିଲେ, ରଖିସାରିଲା ପରେ ଆପଣଙ୍କୁ କେଉଁ ଜିନିଷଟା ବହୁତ ବାଧିଛି ଏବଂ ଆପଣ କ'ଣ ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି, ଚାହୁଁଛନ୍ତି ନା ଆପଣଙ୍କୁ ସମ୍ମାନ ମିଳୁ। ଆପଣ ଏଠି ମଙ୍ଗଳ ଏବଂ ରବିଙ୍କୁ ଆମେ ଆକ୍ଟିଭ୍ କଲେ ଆପଣ କ'ଣ କରିବେ, ଆପଣଙ୍କର ରିଙ୍ଗ ଫିଙ୍ଗରରେ ଆପଣ ସେ ଯେଉଁ ଲିକ୍ୱିଡ ଫର୍ମରେ ଯେଉଁ ଥିବ ଦୁଇଟା ଇଟାକୁ ଘଷିଲା ପରେ ଯେଉଁ ଚନ୍ଦନ ଭଳିଆ ହେଇଥିବ ଲେପ ଦିଏ ଯେଉଁ ପେଷ୍ଟ ହେଇଗଲା ସେଟାକୁ ଆପଣ କ'ଣ କରିବେ, ଆପଣଙ୍କର ସାମାନ୍ୟ ଟିକେ ଆପଣଙ୍କର କଣ୍ଠ ଏବଂ ଛାତି ଏବଂ ନାଭିରେ ତିନି ଜାଗାରେ ଆପଣ ଲଗାଇବେ। କଣ୍ଠରେ ଲଗାଇବେ, ଛାତିରେ ଲଗାଇବେ ଏବଂ ନାଭିରେ ଲଗାଇବେ। ଲଗାତାର 27 ଦିନ କରିବେ। କୌଣସି ସମୟରେ ବି କରିପାରିବେ, ସ୍ନାନ କରିବା ପୂର୍ବରୁ କରିବେ, ନ କରିବେ, କିନ୍ତୁ ସ୍ନାନ କଲେ କ'ଣ କି ସେଟା ସ୍ନାନ କରି କଲେ ଏଇଟା ଶରୀରରେ ରହିବ। ତେଣୁ ଆପଣ ଶ୍ରଦ୍ଧା, ଏତେ ଛୋଟ ଜିନିଷ କିନ୍ତୁ ଆପଣ ତାର କମାଲ ରେଜଲ୍ଟ ଆପଣ ତାର ଦେଖିବେ, କରିକି ଥରେ ଦେଖନ୍ତୁ, ଦେଖିବେ ତାର କେତେ ରେଜଲ୍ଟ ରହିଛି। ନିହାତି ଭାବରେ ଆମେ କୌଣସି ଏଇଟା ତ ହେଉଛି ଏଭଳି ଜିନିଷ ଯେ ମଙ୍ଗଳଙ୍କର ପୁରା ବାସ ଅଛି, ମଙ୍ଗଳଙ୍କର ଆପଣଙ୍କର ଲାଲ ଇଟାର ପାୱାର ବହୁତ, କେବଳ ବହୁତ ରିମେଡ଼ି ପାଇଁ ତାକୁ ବ୍ୟବହାର କରାଯାଏ ଏବଂ ଏହା ବି ଆପଣଙ୍କର ସମ୍ମାନର କଥା ଯେତେବେଳେ ଆସୁଛି ତେବେ ନିଶ୍ଚୟ ଭାବରେ ଆପଣ ଏ ଉପାୟକୁ କରନ୍ତୁ, ଶ୍ରଦ୍ଧାର ସହିତ କରନ୍ତୁ। ଲଗାତାର 27 ଦିନ କରିବେ, ଡିସକଣ୍ଟିନ୍ୟୁ କରିବେ ନାହିଁ ମଝିରେ, ଦେଖିବେ। ଯଦି ଆପଣ ପ୍ରକୃତରେ ଆପଣଙ୍କ ଭିତରେ ଥିବ ନାହିଁ ମୋତେ ମୁଁ ସମ୍ମାନ ପାଇବାକୁ ଚାହେଁ ପବ୍ଲିକରୁ, ଏଇ ଜାଗାରୁ ସେଇ ଜାଗାରୁ, କରିବେ, ନିଶ୍ଚୟ ଭାବରେ ଆପଣଙ୍କୁ ମିଳିବ। ଏମିତି ନାହିଁ କି ମିଳିବନି, ନିଶ୍ଚୟ ମିଳିବ। ପ୍ରତ୍ୟେକ ଯେଉଁ କ୍ରିୟା ଆମେ କରୁଛନ୍ତି ତାର ରେଜଲ୍ଟ ନିହାତି ଭାବରେ ୟୁନିଭର୍ସ ଆମକୁ ଦେବ। ଆଉ ଆମେ ଏତେ ବିଶ୍ୱାସର ସହିତ ରେମେଡ଼ି କରିବା ନା ୟୁନିଭର୍ସ ଦେବାକୁ ବାଧ୍ୟ ହେଇଯିବ। ଆମର ଭାବ, ଆମର ଭଲ ପାଇବା, ଆମର ଶ୍ରଦ୍ଧାକୁ ଆମେ ଏତେ ଷ୍ଟ୍ରଙ୍ଗ କରିଦେବା ୟୁନିଭର୍ସ ଦେବାକୁ ବାଧ୍ୟ, କୁଆଡ଼େ ଯିବ, ଦେବ ହିଁ ଦେବ। ତେଣୁ ଆପଣ ଶ୍ରଦ୍ଧାର ସହିତ କରନ୍ତୁ।